ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଞ୍ଜୁସ୍ମିତା କିଚେନକୁ ସ୍ୱାଗତ। ମୁଁ ଆଜି ସାରୁ, ଆଳୁ, ବାଇଗଣର ବେସର ବନେଇବି। ତ ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ, ବାଇଗଣ ଓ କିଛି ସାରୁ ନେଇଛି, ଦୁଇଟା ଟମାଟୋ ବି ନେଇଛି ଓ ଆମର ବେସର ମସଲା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ଓ କିଛି ରସୁଣକୁ ନେଇଛି। ଦେଖନ୍ତୁ, ଏସବୁ ମସଲାକୁ ନେଇ ମୁଁ ଗୋଟେ ଭଲସେ ପେଷ୍ଟ ବନେଇକି ରଖିଦେଇଛି। ତ ଚାଲନ୍ତୁ, ଏବେ ଆମେ ପରିବାକୁ କଟ୍ କରିବା। ଫାର୍ଷ୍ଟ ମୁଁ ଏଠି ଆଳୁରୁ ଚୋପା କାଢ଼ି ନେବି। ଆପଣ ଚାହିଁଲେ ଚୋପା ରଖିପାରିବେ, କିନ୍ତୁ ସାରୁରୁ ଆପଣ ଚୋପା ନିଶ୍ଚିନ୍ତ କାଢ଼ିବେ ଏବଂ ତାକୁ ଗୋଟା ମଧ୍ୟ ଧୋଇଦେବେ। କାରଣ ଗୋଟା ଧୋଇବା ଦ୍ୱାରା କ'ଣ ହୁଏ ନା, ତା'ର ଯେଉଁ ଲାଳ ଆମ ହାତରେ ଲାଗି ହାତ କୁଣ୍ଡେଇ ହୋଇଥାଏ, ସେଇଟା ଆଉ ହେବନି। ଦେଖନ୍ତୁ, ଏମିତି ସବୁ ଚୋପା କାଢ଼ି ମୁଁ ସବୁ ଗୋଟା ଧୋଇ ଦେଇଛି। ଚାଲନ୍ତୁ, ଏବେ ଏମିତି ଲମ୍ବା ଲମ୍ବା ପିସ୍ କରି କାଟି ନେବା। ସାରୁକୁ ମଧ୍ୟ ଏମିତି ଲମ୍ବା ପିସ୍ କରି କାଟିଦେବା। ଏମିତି ଦେଖନ୍ତୁ, ବାଇଗଣକୁ ବି ଆମେ ଏମିତି କାଟିଦେବା। ବାଇଗଣକୁ କାଟି ଫାର୍ଷ୍ଟ ପାଣିରେ ପକାଇଦେବା, କାରଣ ବାଇଗଣ ଶୀଘ୍ର କଳା ପଡ଼ିଯାଇଥାଏ। ଦେଖନ୍ତୁ, ମୁଁ ଏବେ ସବୁ ପରିବା କଟ୍ କରିଦେଲି। ଏବେ ପରିବାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିଦେବା। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲା। ତ ମୁଁ ଏଥିରେ କିଛି ସୋରିଷ ତେଲ ୟୁଜ୍ କରିବି। ଆପଣ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ, କିନ୍ତୁ ବେସର ତରକାରୀ ସୋରିଷ ତେଲରେ ହିଁ ବହୁତ ଭଲ ଲାଗିଥାଏ। ତେଲ ଆମର ଗରମ ହେଇଗଲା। ଏବେ ସେଥିରେ କିଛି ଶୁଖିଲା ଲଙ୍କା ଆଉ ସୋରିଷକୁ ମୁଁ ଦେବି। ଏବେ ଆମେ କାଟି ରଖିଥିବା ଆଳୁ ଆଉ ସାରୁକୁ ପକାଇ ଭାଜିଦେବା। ଏବେ ମୁଁ କିଛି ଗୋଟା ରସୁଣକୁ ଏଥିରେ ଦେବି, ଯେଉଁଟାକି ତରକାରୀର ଟେଷ୍ଟ ବଢ଼ାଇବା ସହିତ ତରକାରୀ ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ପାଉଡ଼ର ନେବା, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ନେଇପାରିବେ। ମୁଁ ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଳୁକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଟିକେ ଆଳୁ ଘୋଡ଼େଇ ଦେବା, କାରଣ ଲୁଣ ହଳଦୀ ଭଲସେ ମିଶିଯିବ ଆଉ ଆଳୁ ବି ଟିକେ ଭଲସେ ସିଝିଯିବ। ତ ଭିୟର୍ସ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଳୁ ଭାଜି ହୋଇଗଲା, ସେଥିରେ କିଛି ଟମାଟୋ ଦେଇଦେବା। ଆପଣମାନେ ଚାହିଁଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏମିତି ଭଲ ଭଲ ରେସିପି, ଆମ ପାଇଁ କିଛି ନୂଆ ନୂଆ ରେସିପି ନେଇକି ଆସୁଥିବି। ତ ଦେଖନ୍ତୁ, ଏମିତି ଆମର ଆଳୁ ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ସେଥିରେ ବେସର ବଟାକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ବେସର ଟିକେ ଫୁଟିଗଲେ ଆମେ ସେଥିରେ ନିଜ ପସନ୍ଦ ଅନୁସାରେ, ନିଜ ଗ୍ରେଭି କେତେ ରଖିବେ ସେଇ ଅନୁସାରେ କିଛି ପାଣି ଦେଇଦେବା। ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦେବା। ତ 5ରୁ 10 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। ଆଳୁ ଆଉ ସାରୁ ଟିକେ ଭଲସେ ସିଝିଗଲେ ଆମେ ସେଥିରେ ବାଇଗଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ବାଇଗଣ ପକାଇଦେଲି। ତ ବାଇଗଣ ଦେଇକି ଆମେ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲା ଦେଖନ୍ତୁ ଆମର ଆଳୁ ବାଇଗଣ ବେସର। ତ ଲାଷ୍ଟରେ ମୁଁ କିଛି କଞ୍ଚା ଲଙ୍କା ଦେଇଦେବି, ଯେଉଁଟାକି ଟେଷ୍ଟ ତା'ର ଆସିବ ଭଲ ଏବଂ ଦେଖାଯିବ ବି ବହୁତ ଭଲ। ଦେଖନ୍ତୁ, ଆମର ବେସର ତରକାରୀ ଭଲସେ ଫୁଟିଗଲାଣି। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିଥାଏ। ବହୁତ ଇଜି ରେସିପି, ଘରେ ନିଶ୍ଚୟ ବନାନ୍ତୁ। ତ ଭିୟର୍ସ, ଆଉ ଡେରି ନକରି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ତ ଭିୟର୍ସ, ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।